ବିବାହ ଏକ ପବିତ୍ର ବନ୍ଧନ। ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି ସାତ ଜନମ ପାଇଁ ସାଥିରେ ବଞ୍ଚିବା ପାଇଁ ବେଦୀର ହୋମନିଆର ଚାରିପଟେ ସାତ ବେଢ଼ା ବୁଲି ଶପଥ ନେଇଛନ୍ତି ଏହି ଯୋଡ଼ି। ସାଥିରେ ଯିବା ସାଥିରେ ମରିବା, ଦୁହେଁ ଦୁହିଁଙ୍କ ସହ କଥା ନହେଲେ ନାହିଁ କ'ଣ ହେଲା, ନିଜ ଇସାରାରେ ପରସ୍ପରକୁ ଅନ୍ତରରୁ ବୁଝିବାର ପ୍ରତିଜ୍ଞା କରିଛନ୍ତି। ଆଉ ପବିତ୍ର ବନ୍ଧନରେ ବାନ୍ଧି ହୋଇଛନ୍ତି ଦୁଇ ଦିବ୍ୟାଙ୍ଗ ଶୁଭଶ୍ରୀ ଓ ସୌମ୍ୟରଞ୍ଜନ। ଧୁମଧାମରେ ଚାଲିଛି ବିବାହଘର। ଦୁଲୁକୁଛି ପୁରା ପରିବେଶ, ଡିଜେର ତାଳେ ତାଳେ ନାଚୁଛନ୍ତି ସାଙ୍ଗମାନେ। ବାଟ ବରଣୀ କରିବା ପାଇଁ ବ୍ରାହ୍ମଣ ମନ୍ତ୍ର ଉଚ୍ଚାରଣ ମଧ୍ୟ ହେଉଛି। ଏ ବାହାଘର ଦୁଇ ଦିବ୍ୟାଙ୍ଗଙ୍କ ମଧ୍ୟରେ ହେଉଥିବାରୁ ସମସ୍ତେ ଚଳଚଞ୍ଚଳ। ଆମ ସମୟରେ ଯେମିତି ସମସ୍ତେ ଯେମିତି ସମାଜରେ ଯେମିତି ପୁଅ ଝିଅଙ୍କର ବିବାହ ରହୁଛି, ସେମିତି ଆମ ପିଲା ଯେହେତୁ କଥା କହିପାରୁନି, କାନକୁ ଶୁଭୁନି, ଆମେ ସମାଜରେ ସମସ୍ତେ ଭାବନ୍ତି ଯେ ଏ କାନକୁ ଶୁଭୁନି ତ ଆକୁ ଝିଅ ମିଳିବନି, କିନ୍ତୁ ଆମ ପୁଅ ପାଇଁ ଠିକ୍ ଉପଯୁକ୍ତ ଝିଅଟିଏ ଆମେ ବାଛିଛୁ। ଆମେ ବହୁତ ଖୁସି। ଆମେ ଭାବିଲୁ ଯେ ପୁଅ ଯେହେତୁ ଆମର ଦିବ୍ୟାଙ୍ଗ କଥା କହିପାରୁନି, ତା ମନ କଥା ବୁଝିବା ପାଇଁ ସେମିତି ଦିବ୍ୟାଙ୍ଗ ପିଲାଟିଏ ହେଲେ ଆମ ପୁଅର ମନ କଥା ବୁଝିପାରିବ। ଆମେ ଯେତେବେଳେ ସେ ଛୋଟବେଳୁ ଆମେ ଜାଣିଥିଲେ ଯେ ସିଏ ପିଲା ସଂସାର କରିବେ ବୋଲି, କିନ୍ତୁ ଯାହା ହଉ ଆଜି ଦୁଃଖ ତ ଲାଗୁଛି, ଫେର୍ ବି ସୁଖ ଲାଗୁଛି ସେ ପିଲା ଆଜି ସଂସାର ବାନ୍ଧୁଛନ୍ତି। ଆମେ ନୟାଗଡ଼ର କୋସ୍କା ଅଞ୍ଚଳରେ ସେ ଗୋଟେ ଦିବ୍ୟାଙ୍ଗ ପିଲାକୁ ବାହା ଦେଇଛୁ, କାରଣ ତାଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଠିକ୍ ରହିବ, ସେମାନେ ଭଲରେ ସଂସାର କରିବେ ସେ ଉଦ୍ଦେଶ୍ୟରେ ଦେଇଛୁ। ଉଭୟ ଶୁଭଶ୍ରୀ ଓ ସୌମ୍ୟରଞ୍ଜନ ଭୁବନେଶ୍ୱରସ୍ଥିତ କଲେଜରେ ପାଠ ପଢ଼ୁଥିଲେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଶୁଭଶ୍ରୀ ଏକ ଘରୋଇ ବିଦ୍ୟାଳୟରେ ଶିକ୍ଷକତା କରୁଥିବା ବେଳେ ସୌମ୍ୟରଞ୍ଜନ ବେଙ୍ଗାଲୁରୁରେ ଏକ କମ୍ପାନୀରେ କାର୍ଯ୍ୟ କରୁଥିଲେ। କଲେଜ କର୍ତ୍ତୃପକ୍ଷଙ୍କ ସହଯୋଗରେ ସୌମ୍ୟଙ୍କ ପରିବାର ଏବଂ ଶୁଭଶ୍ରୀଙ୍କ ପରିବାର ମଧ୍ୟରେ ବିବାହ ପ୍ରସ୍ତାବ ପଡ଼ି ବୈଦିକ ରୀତିନୀତି ଅନୁସାରେ ବିବାହ ଆୟୋଜନ ହୋଇଥିଲା। ଉଭୟ ଦିବ୍ୟାଙ୍ଗ ହୋଇଥିବା ବେଳେ ଉଭୟ ଉଭୟଙ୍କ ମନ ମିଶି ପାରିବ ବୋଲି ପରିବାର ଲୋକ ଏପରି ବାହାଘର କରିଥିବା କହିଛନ୍ତି। ସେ ଗ୍ରେଟ୍ ଏକ୍ସାମ୍ପଲ୍, ସମସ୍ତେ ଭାବିବା କଥା ନୁହେଁ, ସମସ୍ତେ ଯେ ଝିଅ ପୁଅ ଅନ୍ତରଣ କରିବା କଥା ନୁହେଁ, ବିକଜ୍ କିଛି ଯଦି ଡିଫେକ୍ଟ ହେଇଛି ଦେଟ୍ ଇଜ୍ ସେଇଟା ତାଙ୍କ ଅଧୀନ ନାହିଁ, ସେଇଟା ଗଡ଼୍ର ସେମିତି ଆସିଛି, ସେଥିରେ ତାର ମିଷ୍ଟେକ୍ କ'ଣ, ତାର କିଛି ମିଷ୍ଟେକ୍ ନାହିଁ, ତେଣୁ ସି ସୁଡ୍ ବି ଟ୍ରିଟେଡ୍ ଏଜ୍ ଏ ନର୍ମାଲ୍ ଚାଇଲ୍ଡ। ବାହାଘରକୁ ଆସିଥିବା ଅତିଥିମାନେ ମଧ୍ୟ ବାହାଘରକୁ ନେଇ ବେଶ୍ ଖୁସି। ଏପରି ବାହାଘର ସମାଜକୁ ନୂଆ ଦିଗ୍ଦର୍ଶନ ଦେବ ବୋଲି କହିଛନ୍ତି ଆସିଥିବା ଅତିଥିମାନେ। ନିହାତି ଭାବରେ ଆଜି ଗୋଟେ ଭିନ୍ନ ଟାଇପ୍ର ବାହାଘର, ପୁଅ ଝିଅ ଦୁଇ ଜଣ ଦିବ୍ୟାଙ୍ଗ ହେଇ ବି ସୁଯୋଗ୍ୟ ସନ୍ତାନ ବାପା ମାଆଙ୍କର, ଆଉ ଏତେ ଆନନ୍ଦ ଲାଗୁଛି, ଗେଷ୍ଟ ପୁରା ଭର୍ତ୍ତି। ଆମେ ସବୁବେଳେ ଦେଖୁ ପୁଅ ଝିଅ ଯିଏ ଏଜୁକେଟେଡ଼, ଯିଏ ମାନେ ନିହାତି ଭାବରେ ଆଗ ଧାଡ଼ିରେ, ସେଇମାନଙ୍କୁ ଆମେ ସବୁବେଳେ ଉତ୍ସାହିତ କରୁଛେ, କିନ୍ତୁ ସବୁବେଳେ ଆମେ ଭାବିନାହୁଁ, କେବେ ବି ଭାବିନୁ ଯେ ଜଣେ ଦିବ୍ୟାଙ୍ଗ ବି ଆଗକୁ ଯାଇପାରେ, ଯେ ଦିବ୍ୟାଙ୍ଗ ଜବ୍ ବି କରିପାରିବେ, ସେମାନେ ବି ଆମ ଭଳିଆ ନିଶ୍ଚିତ ଭାବରେ ତାଙ୍କୁ ଆମେ ପ୍ରେରଣା ଦେବା ନିହାତି ଦରକାର। ଆପଣମାନେ ବି ଏଥିରେ ସାମ ବାଣ ରୋଷଣୀ ଯେମିତି ବାହାଘର ହୁଏ ପ୍ରସିଜୁରେ ସବୁ ବାହାଘର ହେଉଛି, ଆମେ ଏଥିରେ ମୁଁ ତ ନିଜକୁ ଭାବୁ ଆଜି ବହୁତ ଖୁସି ଭାବୁଛି ଯେମିତିକି ଏଥିରେ ସାମିଲ ହେଇଛି। ଦିବ୍ୟାଙ୍ଗଙ୍କୁ ବୋଝ ଭାବୁଥିବା ଲୋକମାନଙ୍କ ପାଇଁ ଏହି ଦୁଇ ଦିବ୍ୟାଙ୍ଗଙ୍କ ବାହାଘର ଦୁନିଆ ପାଇଁ ଉଦାହରଣ ସୃଷ୍ଟି କରିବ। ସୋରରୁ ଗୟାଧର ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।